ଅପରାଜିତା ମହାନ୍ତି, ଡାକ ନାଁ ଟିକି, ଓଡ଼ିଆ ଚଳଚ୍ଚିତ୍ର ଜଗତର ଏକ ଦିଗ୍ଗଜ କଳାକାର। 80 ଦଶକରୁ ଓଡ଼ିଆ ସିନେମାରେ ଛାଡ଼ି ଆସୁଛନ୍ତି ଛାପ। ଦେଇଯାଇଛନ୍ତି ଗୋଟିଏ ପରେ ଗୋଟିଏ ସୁପରହିଟ୍ ମୁଭି। ଆଜି ବି ତାଙ୍କର କ୍ରେଜ୍ ରହିଛି। ଅପରାଜିତାଙ୍କ ଅଭିନୟର ଯାଦୁରେ ବାନ୍ଧି ହୋଇଯାଇଛନ୍ତି ଦର୍ଶକ। ଚରିତ୍ର ଯାହା ବି ହେଉ, ସିନ୍ ଯାହା ବି ହେଉ, ସବୁ କ୍ୟାରେକ୍ଟରକୁ ସେ କରିଛନ୍ତି ଜୀବନ୍ତ। ଫିଲ୍ମ ପରଦାରେ ତାଙ୍କ ସହ ସ୍ୱାମୀ ଉତ୍ତମ ମହାନ୍ତିଙ୍କ ଯୋଡ଼ି ମଧ୍ୟ ଦର୍ଶକଙ୍କ ମନ ଜିଣିଥିଲା। ଦର୍ଶକଙ୍କୁ ସେ ଭେଟି ଦେଇଛନ୍ତି 50ରୁ ଉର୍ଦ୍ଧ୍ୱ ଫିଲ୍ମ। ତେବେ ତାଙ୍କ ଅଭିନୟ ଜୀବନ ଯେତିକି ଉଦାହରଣୀୟ, ତାଙ୍କ ବ୍ୟକ୍ତିଗତ ଜୀବନ ମଧ୍ୟ ସେତିକି ରୋଚକମୟ। ତାଙ୍କ ଭିତରେ ରହିଛି ବିଭିନ୍ନ ଧର୍ମର ସମାଗମ। ଉଭୟ ହିନ୍ଦୁ ଓ ମୁସଲିମ ଧର୍ମକୁ ସେ ନିଜ ଭିତରେ ସମାହିତ କରିଛନ୍ତି। ଜଣେ ମୁସଲିମ ସମ୍ପ୍ରଦାୟରୁ ଆସି ବାହା ହୋଇଥିଲେ ହିନ୍ଦୁ ପରିବାରରେ। ବାହା ହୋଇଥିଲେ ସୁପରଷ୍ଟାର ଉତ୍ତମ ମହାନ୍ତିଙ୍କୁ।